ସକାଳୁ ବାହାରି ପଡ଼ିଲି ତାଳଚେର ITI ଛକ ଥିବା ପାଖରେ ନର୍ସରୀକୁ। ପ୍ରାୟ 15 ମିନିଟ୍ ପରେ ପହଞ୍ଚିଗଲି ନର୍ସରୀକୁ। ଚାଲନ୍ତୁ ଦେଖିବା ନର୍ସରୀରେ ସବୁ କେତେ କ'ଣ ରେଟ୍ ଗଛ ବହୁତ ସାରା ଗଛ ଦୋକାନ ସବୁ 4-5 ଟଙ୍କା ଭଲ ରେଟ୍ରେ ଏଇଠି ଦେଖିବା ସୁବିଧା। इंडोर प्लांट सब एगुड़ा ଆପଣ ଭଲ ଭଲ କଲର ତ ଭାଇ ଭାଇକୁ ଅର୍ଡ଼ର ଦେଲେ ସେ 5-6 ଦିନରେ ଆଣିକି ଦେବେ। ଲୋକେସନ୍ ହେଉଛି ITI ଛକ ଉତ୍ତରପୁରା ନର୍ସରୀ। ସବୁ ସାରା ଗଛ ଲୋକେସନ୍ ITI ଛକ ତାଳଚେର। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ମୋତେ ସପୋର୍ଟ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଭଲ ଗଛ ନେବାକୁ ଚାହୁଁଛନ୍ତି ତାହେଲେ ITI ଛକ ପାଖକୁ ଆସନ୍ତୁ। ITI ଛକ ପାଖରେ ନର୍ସରୀ ଅଛି। ସେ ନର୍ସରୀରୁ ଭଲ ଭଲ ଗଛ ଭଲ ରେଟ୍ରେ ମିଳୁଛି ଭାଇକି। ଏଇ ସବୁ ଦେଖନ୍ତୁ ଭାଇ କେମିତି ସବୁ ଚାରା ପ୍ରସ୍ତୁତ କରି ବିକୁଛନ୍ତି। ସେ ସବୁ ମଦର ପ୍ଲାଣ୍ଟରୁ ଚାରା ଆଣିକି ବିକୁଛନ୍ତି। ମୁଁ ବି କିଛି ଜିନିଷ କ'ଣ କ'ଣ ଆସିଛି ଦେଖିବା। ଏଇଟା ହେଲା ହରମୋନ୍ ମିରାକୁଲାନ୍ ହରମୋନ୍ କଟକ। ହେଲା ହରମୋନ୍ 70 ଟଙ୍କା ନେଲା। ଇଏ ହେଲା ସୋରିଷ ପିଡ଼ୁଆ 1 କେଜି। ଆଉ ଗ୍ରୋ ବ୍ୟାଗ୍ ଆଣିଛି 2 ସାଇଜ୍ର, ଗୋଟେ ଛୋଟ ଗୋଟେ ବଡ଼। ଛୋଟ ସାଇଜ୍ ଗୋଟେ ବଡ଼ ସାଇଜ୍ ଗୋଟେ ଗ୍ରୋ ବ୍ୟାଗ୍। ଆଉ ଚାରା ସବୁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ସବୁ ପ୍ରକାର ଗେଣ୍ଡୁ, ଜିନିଆ, ଡାଲିଆ, ତାପରେ ପାଣ୍ଟସ୍, ସବୁ ବହୁତ ପ୍ରକାର ଆସିଛି। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍